ଶୁଭକାମନାର ସହିତ ଆରମ୍ଭ କରୁଛି କାହାଣୀଟିଏ ସ୍ୱପ୍ନ ଦୁନିଆରେ। ଆଜି କାହାଣୀଟିର ନାମ ଭୁଲ ନିଷ୍ପତ୍ତି। ଖରାଦିନ ଦୁଇପହର। କୁନା ଆଉ ମୁନା ଘରେ ନ ଶୋଇ ଗାଁ ଦାଣ୍ଡରେ ଟେକା ପଥର ଫୋପଡ଼ା ଫୋପଡ଼ି ହୋଇ ଖେଳୁଥାନ୍ତି। ଆଉ ଗାଁ ମଝିରେ ଠାକୁରାଣୀ ମନ୍ଦିର ପିଣ୍ଡାରେ ତ୍ରିନାଥ ଅଜା ପାଟିରେ ବିଡ଼ି ଖଣ୍ଡେ ଟାଣି ପିଲାଙ୍କୁ ଦେଖୁଥାନ୍ତି ଓ ମଝିରେ ମଝିରେ ହଇରେ ବାଳୁଙ୍ଗାଏ, ସେମିତି କାହିଁକି ହଉଛ ମ ମଧ୍ୟ କହୁଥାନ୍ତି। ଦେଖୁ ଦେଖୁ କୁନାର ଟେକାଟି ଯାଇ ମୁନାର ମୁଣ୍ଡରେ ବାଜିଲା ଆଉ ତା ମଥାରୁ ଦୁଇ ଧାର ରକ୍ତ ବୋହିଗଲା। ମୁନାର ମୁଣ୍ଡ ଫାଟିବା ଦେଖି କୁନାର ଗୋଡ଼ ହାତ ଥରିବାକୁ ଲାଗିଲା, କାରଣ ଆଗରୁ ଦୁଇ ପରିବାର ମଧ୍ୟରେ ଗୁଡ଼ାଏ ତିକ୍ତତା ଓ ଭୁଲ ବୁଝାମଣା ଯୋଗୁଁ ପୂର୍ବ ଶତ୍ରୁତା ଯୋଉ ଥିଲା, ପୁଣି ସେଥିରେ ଏପରି ପରିସ୍ଥିତି। କୁନାର ମୁଣ୍ଡ କାମ କରୁନଥାଏ। ମୁଣ୍ଡରେ ହାତ ମାରି ରକ୍ତ ବୋହୁଥିବା ଦେଖି ମୁନା ଜୋରେ ଜୋରେ କାନ୍ଦିବାକୁ ଲାଗିଲା, ଆଉ ତା ପାଟି ଶୁଣି ଗାଁଟା ଯାକ ଲୋକ ରୁଣ୍ଡ ହୋଇଗଲେ। ଘରୁ ଦୌଡ଼ି ଆସିଲେ କୁନା ଆଉ ମୁନାଙ୍କ ମା। ପୁଅର ଏମିତି ଅବସ୍ଥା ଦେଖି ମୁନାର ମା କହିଲେ କୁନା ମାଆକୁ, ପୁଅକୁ ଶିଖେଇ ମୋ ପୁଅର ମୁଣ୍ଡ ଫଟାଇ ଦେଲୁ। ମନରେ ଥିବା ରାଗ ଶୁଝେଇ ଦେଲେ ମା ପୁଅ। କୁନା ଥାଇ କହିଲା, ନାଇଁ ମାଉସୀ, ଆମେ ଖେଳୁଥିଲୁ, ହଠାତ୍ ଗୋଡ଼ିଟା ଯାଇ ମୁନାର ମୁଣ୍ଡରେ ବାଜିଲା। କିନ୍ତୁ ମୁନା ମା କୁନାର କଥାକୁ ବିଶ୍ୱାସ ନ କରି ତାକୁ ଦୁଇ ଥାପଡ଼ ଲଗେଇ ଦେଲେ। ଏତିକିରେ କଥା ସରିଲାନି। ଦୁଇ ଜଣଙ୍କ ମା ପୁଣି ଝଗଡ଼ା କରିବାକୁ ଲାଗିଲେ। ଏସବୁ ଦେଖୁଥିଲେ ତ୍ରିନାଥ ଅଜା। ଅଜା ବସିଥିବା ସ୍ଥାନରୁ ଉଠି ଆସି ଦୁଇ ଜଣଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇଦେଲେ। କିଛି ଦିନ ପରେ ମୁନାର ମୁଣ୍ଡର କ୍ଷତ ତ କୁଆଡ଼େ ଲିଭିଗଲା, ହେଲେ ଲିଭିଲାନି ଦୁଇ ପରିବାରର ଶତ୍ରୁତା। ଦିନକର କଥା, ସନ୍ଧ୍ୟା ହେଲେ ଗାଁର ସବୁ ଝିଅ ବୋହୂମାନେ ନଦୀ ପଠାକୁ ପାଣି ନେବାକୁ ଆସନ୍ତି, ଆଉ ତ୍ରିନାଥ ଅଜା ପଠାର ଏକ ପଥର ଉପରେ ବସି ଛୁଆମାନଙ୍କୁ ପୁରାଣ ଗପମାନ କୁହନ୍ତି। ଯାହାର ମନ ହୁଏ ପାଣି ନଉ ନଉ ସେ ଆସି ଟିକେ ବସିପଡ଼ି ଅଜାଙ୍କ କଥା ଶୁଣେ। ସେଦିନ କୁନା ଓ ମୁନାର ମା ପାଣି ନେବାକୁ ଆସିଥାନ୍ତି। କୁନାର ମା ପାଣି ନଉଥାଏ, ଆଉ ମୁନାର ମା ତାକୁ ଦେଖି ପାଣି ନ ନେଇ ଅଜାଙ୍କ ଆସରରେ ଆସି ବସିଗଲେ। ଏହା ଦେଖି ଅଜା ପିଲାମାନଙ୍କୁ କହିଲେ, ଜାଣିଛ ପିଲେମାନେ, ଆଜି ମୁଁ ତୁମକୁ ତୁଳସୀ ଦାସଙ୍କ କଥା କହିବି। ଏକଦା ତୁଳସୀ ଦାସ ରାମାୟଣ ଲେଖୁଥିଲେ। ରାମାୟଣରେ ଲଙ୍କା ନଗରୀର ବର୍ଣ୍ଣନା ସେ ଅତି ସୁନ୍ଦର ଭାବରେ କରିଛନ୍ତି। ଲଙ୍କା ଏକ ବିଳାସମୟ ନଗରୀ। ସବୁଜିମା ବୃକ୍ଷଲତା ମଧ୍ୟରେ ଧଳା ଧଳା ପୁଷ୍ପମାନ ଅତି ସୁନ୍ଦର ଓ ସୁଗନ୍ଧମୟ ପରିବେଶ ମନକୁ ଆକୃଷ୍ଟ କରୁଥାଏ। ଏତିକି ଲେଖୁ ଲେଖୁ ହନୁମାନ ସଙ୍ଗେ ସଙ୍ଗେ ରାଗିଯାଇ କହିଲେ ତୁଳସୀ ଦାସକୁ, ତୁଳସୀ ଦାସ, ଲଙ୍କା ନଗରୀରେ ପୁଷ୍ପମାନ ଧଳା ନୁହେଁ, ଲାଲ ରଙ୍ଗର। ଯେହେତୁ ଆପଣ ଲଙ୍କା ନଗରୀ ଯାଇନାହାନ୍ତି, ମୁଁ ଯାଇଛି ଓ ମୁଁ ଦେଖିଛି ସେଠାରେ ଧଳା ରଙ୍ଗର ଫୁଲମାନ କଦାପି ନାହିଁ। ରାମାୟଣ ସତ୍ୟପୁରୁଷ ରାମଚନ୍ଦ୍ରଙ୍କ କଥା, ସେଥିରେ ମିଥ୍ୟାର କୌଣସି ସ୍ଥାନ ନାହିଁ। ତେଣୁ ଆପଣଙ୍କର ଲଙ୍କାପୁରୀ ବିଷୟରେ ମିଥ୍ୟା ବର୍ଣ୍ଣନା କରିବା ଉଚିତ ନୁହେଁ। କିନ୍ତୁ ତୁଳସୀ ଦାସ ନିଜ ବର୍ଣ୍ଣନାରେ କୌଣସି ମିଥ୍ୟା କଥା ନାହିଁ ବୋଲି କହିଲେ। ସତ୍ୟପୁରୁଷ ରାମଚନ୍ଦ୍ର ମହାପ୍ରଭୁ ମୋ ପ୍ରାଣ ଦେବତା, ମୁଁ କିପରି ତାଙ୍କ ବିଷୟରେ ମିଥ୍ୟା ବର୍ଣ୍ଣନା କରିବି? ସେଠୁ ହନୁମାନ ଏଇ କଥାର ସତ୍ୟାସତ୍ୟ ଜାଣିବା ପାଇଁ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଲେ। ଆଉ ରାମଚନ୍ଦ୍ର କହିଲେ, ହନୁମାନ, ତୁଳସୀ ଦାସ ଯାହା ବର୍ଣ୍ଣନା କରିଛନ୍ତି ଲଙ୍କାପୁରୀ ବିଷୟରେ ତାହା ସମ୍ପୂର୍ଣ୍ଣ ସତ୍ୟ। ହନୁମାନ ଆଚମ୍ବିତ ହୋଇ ପ୍ରଭୁଙ୍କ ମୁହଁକୁ ଚାହିଁ କହିଲେ, ପ୍ରଭୁ, ତାହେଲେ ମୁଁ ଯାହା ଦେଖିଛି ତାହା କ'ଣ ମିଥ୍ୟା? ଭଗବାନ ପୁଣି କହିଲେ, ନାଇଁ ହନୁମାନ, ତମେ ଯାହା ଦେଖିଛ ତାହା ବି ସତ୍ୟ, କିନ୍ତୁ ତମେ ଯେତେବେଳେ ଲଙ୍କାପୁରୀ ଯାଇଥିଲ ତୁମ ମନରେ କ୍ରୋଧର ଜ୍ୱାଳାମୁଖୀ ଭରିଥିଲା ଓ ରାଗରେ ତୁମ ଆଖି ଲାଲ ହୋଇଯାଇଥିଲା। ତେଣୁ ତୁମକୁ ସମ୍ପୂର୍ଣ୍ଣ ଲଙ୍କାପୁରୀର ଧଳା ପୁଷ୍ପଗୁଡ଼ିକ ମଧ୍ୟ ଲାଲ ଦିଶୁଥିଲା। ଏତିକି କହି ତ୍ରିନାଥ ଅଜା କୁନା ଓ ମୁନା ମାଙ୍କ ଆଡ଼କୁ ଚାହିଁ କହିଲେ, ଏଥିରୁ କ'ଣ ଜାଣିଲ? କ୍ରୋଧରେ ବା ରାଗରେ ନିଆଯାଇଥିବା ନିଷ୍ପତ୍ତି କେବେ ଠିକ୍ ନୁହେଁ। କୌଣସି ମଣିଷ ପ୍ରତି ମନରେ ରାଗ ଥିଲେ ସେହି ମଣିଷର ଭଲ ଗୁଣ ବି ତୁମକୁ ଖରାପ ଲାଗେ। ଅଜାଙ୍କ ଏତିକି କଥା ଶୁଣୁ ଶୁଣୁ କୁନା ଓ ମୁନା ମା ନିଜ ନିଜ ଭୁଲ ବୁଝିପାରିଲେ, ଆଉ ମନରୁ ପଛ କଥା ଭୁଲିଯାଇ ଦୁହି ଜଣ ଦୁହି ଜଣଙ୍କ ମୁହଁକୁ ଚାହିଁ ହସାହସି ହୋଇ ଏକାଠି ନଦୀ ପଠାରୁ ପାଣି ନେଇ ଘରକୁ ଫେରିଲେ। ସେହି ଦିନଠୁ କୁନା ଓ ମୁନା ପୁଣି ଆଗପରି ଏକାଠି ଗାଁ ଦାଣ୍ଡରେ ଖେଳୁଥିବାର ଦେଖିବାକୁ ମିଳିଲା। ଆଉ ଦୁଇ ପରିବାରର ପୂର୍ବ ଶତ୍ରୁତା କିପରି ଏକ ଭୁଲ ବୁଝାମଣା ବା ଭୁଲ ନିଷ୍ପତ୍ତି ପାଇଁ ଅନ୍ୟ ପରିବାରର ବୃଦ୍ଧଠୁ ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ହିଂସ୍ର ହୋଇ ଉଠନ୍ତି, ତାହା ବୁଝିପାରି ନିଜକୁ ପରିବର୍ତ୍ତନ କରି ପୁଣି ମିତ୍ରତାର ପଥକୁ ଆଲିଙ୍ଗନ କରି ସବୁଦିନ ପାଇଁ ଏକାଠି ହୋଇଗଲେ। ଆଉ ତ୍ରିନାଥ ଅଜା ମନ୍ଦିରର ପିଣ୍ଡାରେ ହାତରେ ପାନ ଖଣ୍ଡେ ଭାଙ୍ଗି ଭାଙ୍ଗି କୁନାମୁନାଙ୍କ ମାଆଙ୍କୁ ଦେଖେଇ ଦେଖେଇ କୁନାମୁନାଙ୍କୁ କହନ୍ତି, ବୁଝିଲରେ ପିଲେ, ରାଗରେ ଜୀବନରେ କେବେ ଭୁଲ ନିଷ୍ପତ୍ତି ନେବ ନାହିଁ, ତାହା ତୁମ ଜୀବନଶୈଳୀରେ ଅପ୍ରାକୃତିକ ପରିବର୍ତ୍ତନ ଆଣିଦେବ। ବାସ୍, ଏ ଥିଲା ଆଜିର କାହାଣୀ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ଟି ନିଶ୍ଚିତ କରିବେ। ଆଉ ଗୋଟିଏ କାହାଣୀ ଆରଥରକୁ।